ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇ 16 ତାରିଖ ବେଳକୁ ଅତି ଘନୀଭୂତ ହେବ ଓ ବର୍ଷାରେ ପରିଣତ ହେବ। ଏହା ରାଜ୍ୟର କେଉଁ ଜାଗାଗୁଡ଼ିକରେ ପ୍ରଭାବ ପକାଇବ ଏନେଇ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ପାଣିପାଗ ସୂଚନା ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲରୁ। ତେବେ ଆସନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଲଘୁଚାପ ନେଇପାରେ ବାତ୍ୟାର ରୂପ। ସାଇକ୍ଲୋନିକ୍ ଷ୍ଟର୍ମ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ୟୁକୋ ୱେଦର ପାଣିପାଗ ବିଜ୍ଞାନୀ ଜନ୍ସ ନିକୋଲ୍ସ। ସେ ପୂର୍ବାନୁମାନ କରିଛନ୍ତି ଆସନ୍ତା ସପ୍ତାହ ଆରମ୍ଭରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହାପରେ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ପରବର୍ତ୍ତୀ ସପ୍ତାହ ଶେଷ ଆଡ଼କୁ ହୋଇପାରେ ବାତ୍ୟା। ଉତ୍ତର ପୂର୍ବ ଭାରତ ଓ ବାଂଲାଦେଶ ଉପକୂଳ ପ୍ରତି ବିପଦ ସୃଷ୍ଟି ପୂର୍ବରୁ ସାମୁଦ୍ରିକ ଝଡ଼ ହୋଇପାରେ ବୋଲି କହିଛନ୍ତି ଜାସନ୍ ନିକୋଲ୍ସ। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ପୂର୍ବାନୁମାନ କରିଛନ୍ତି 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ ଅତି ଘନୀଭୂତ ହୋଇ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ସମ୍ଭାବ୍ୟ ଲଘୁଚାପ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ 15 ତାରିଖ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାର କିଛି ସ୍ଥାନ ଓ ଉପକୂଳ ଓଡ଼ିଶା 2ଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି।